ଏଡ଼େ ବଡ଼ ରଥଯାତ୍ରାରେ ଘରକୁ ଆସିଲା ନୂଆ ମେମ୍ବର। ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ଥିଲା ରଥଯାତ୍ରା ଦିନର ଭିଡ଼ିଓ। ମର୍ଣ୍ଣିଂରେ ଉଠୁ ଉଠୁ ଆଗ ଠାକୁରଙ୍କୁ ଫ୍ରେଶ୍ ଫୁଲ ଦେଇକି ପୂଜା କରିଦେଇଥିଲି। ଦେନ୍ ମୁଁ ବି ଟିକେ ରେଡ଼ି ହେଇଯାଇଥିଲି। ଆଜି ବେଶୀ କିଛି ଟିଫିନ୍ ବନେଇ ନଥିଲୁ, ଚୁଡ଼ା ଛତୁଆ ଏମିତି ଖାଇକି ବାହାରି ଯାଇଥିଲୁ। ଆଜି ଆମେ ଆମ ସ୍କୁଟିରେ ଯାଇନୁ, ଅଟୋରେ ଯାଉଛୁ ଗୋଟେ ସ୍ପେଶିଆଲ ଜିନିଷ ଆଣିବା ପାଇଁ। ଦେଖନ୍ତୁ ଆଗକୁ ଆଗକୁ। ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ସେଇ ସ୍ପେଶିଆଲ ଜିନିଷଟି ନେବା ପାଇଁ, ସ୍ୱାମୀ, ସ୍ତ୍ରୀ ଆଉ ପୁଅ। ମୁଁ ଟିକେ ଏଇଠି ବସିକି ୱେଟ୍ କରିଥିଲି, ସ୍ୱାମୀ ସେପଟେ ପ୍ରୋସେସ୍ ଚାଲିଥିଲେ। ଦେନ୍ ସ୍ପେଶିଆଲ ଜିନିଷଟା ଭିତରୁ ମୋ ପୁଅକୁ ସବୁ ଏଇ ଜିନିଷ ଗୁଡ଼ା ପସନ୍ଦ ଆସିଥିଲା, ମାନେ ଏଇ କାର୍ ଗୁଡ଼ା। ଆକ୍ଚୁଆଲି ଆଜି ଆମର କାର୍ ପରଚେସ୍ ହେଉଛି। ସେଇ ଏରିଆରେ ଯେତିକିଟା କାର୍ ଥିଲା, ପୁଅ ସବୁ ଭିତରେ ବସି ସାରିଲା ପରେ ଲାଷ୍ଟକୁ ଆସିକି ଏଇଟା ଫାଇନାଲି ଆମ ଗାଡ଼ି ଭିତରେ ବସିକି ସିଏ ଟେଷ୍ଟ ଡ୍ରାଇଭ୍ ନେଉଛି। रुको जरा। ଫାଇନାଲି 2-3 ଘଣ୍ଟା ସରିଲା ପରେ ପେପର ୱାର୍କ, ଆମ ଗାଡ଼ି ଆମର ହେଇଯାଇଥିଲା। ଡେଲିଭରି ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ଆମକୁ ସେ ବଡ଼ କି ଧରିକି ଫଟୋ ଉଠେଇବାର ଥିଲା। ତ ପୂର୍ବିକି ଆମର ୱାଓ ମୋମେଣ୍ଟ ଥିଲା, ୱାଓ ମୋମେଣ୍ଟ। ଦେନ୍ ସେ କହିଲେ, ଟିକେ ଫ୍ୟାମିଲି ଫଟୋ ଉଠେଇଦେବା, ଆପଣ ଦୁଇ ଜଣ ଛିଡ଼ା ହୁଅନ୍ତୁ ସାଇଡ଼୍ରେ ଆଉ ପୂର୍ବିକୁ ମଝିରେ ଛିଡ଼ା କରିଦିଅନ୍ତୁ। ଆମେ ହେଇଥିଲୁ। ଏଇଟା ହେଉଛି ଗୋଟେ ସ୍ପେଶିଆଲ ଜିନିଷ। ସିଏ କ'ଣ ପାଇଁ କାନ୍ଦୁଛି ଜାଣିଛନ୍ତି? ସବୁ କ୍ଲାପିଂ କରିକି କଂଗ୍ରାଚୁଲେସନ୍ସ କହୁଥିଲେ, ସିଏ ଭାବୁଛି ବର୍ଥଡେ ସେଲିବ୍ରେସନ୍ ହେବ। କହୁଛି, ମୋ ବର୍ଥଡେ କ୍ୟାପ୍ କାହିଁ, ମୋ ବର୍ଥଡେ କେକ୍ କାହିଁ? ତ ସିଏ ଯେଉଁ ସବୁ ଗିଫ୍ଟ ଦେଇଥିଲେ, ସେ ଭିତରୁ ଚକୋଲେଟ୍ ଥିଲା, ତାକୁ ଦେଇକି, ଚିପ୍ସ ଦେଇକି ଏମିତି ବୁଝାବୁଝି କରୁଥିଲୁ ଗାଡ଼ିରେ ବସେଇକି। ଏଇଠି କିଛି ଯେହେତୁ ଟପ୍ ମଡ଼େଲଟା, ସ୍ୱାମୀକୁ କିଛି ଫିଚର୍ସ, ନୂଆ ନୂଆ ଫିଚର୍ସ ବୁଝାଉଥିଲେ ସେ ଭାଇ। ଦେନ୍ ଆମେ ନୂଆ ଗାଡ଼ିରେ ବସିକି ଘରକୁ ଆସିଥିଲୁ। ପୂର୍ବିକର ଆଉ ଅବସ୍ଥା ନାହିଁ, ନିଦେଇଲାଣି। ସନ୍ଧ୍ୟା 6 ହେଇଗଲାଣି। ସକାଳ 11ରୁ ଯାଇଥିଲି, ସନ୍ଧ୍ୟା 6। ଦେନ୍ ଆସିକି ଘରେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ଚାଲିଲୁ ମନ୍ଦିର। ଗାଡ଼ି ପୂଜା ହେବାର ଅଛି ଆଜି ରଥଯାତ୍ରା ବଡ଼ ଦିନଟାରେ। ପୂଜା ସରୁ ସରୁ ହାର୍ଡ଼ଲି ଅଧଘଣ୍ଟା 45 ମିନିଟ୍ ହେଇଯାଇଥିଲା। ତ ଆମର କିଛି ପ୍ଲାନିଂ ଥିଲା, ଆଜି ନୂଆ ଗାଡ଼ି ଯେହେତୁ ଆସିଛି ଜଗା କୃପାରୁ, ତ ଆମେ ଜଗା ପାଖକୁ ହିଁ ଯିବୁ ପ୍ରଥମେ। ତ ମିଶିଗଲୁ ସମସ୍ତେ, ଏକା ଗଲୁନି ଆମ ଫ୍ୟାମିଲି। ସେ ଦିଦି ଘର, ଭାଇ ଘର, ତାଙ୍କ ଦୁଇଟା ଛୁଆ ସାଙ୍ଗେ ସମସ୍ତେ ଆମେ ଗାଡ଼ିରେ ମିଶିକି ଗଲୁ ଜଗା ଦର୍ଶନ ପାଇଁ। ଜଗା ଅଲରେଡ଼ି ଯାଇକି ମାଉସୀ ଘର ମନ୍ଦିରରେ ପହଞ୍ଚି ଯାଇଥିଲା। ଭିଡ଼ ଅଲଗା ପ୍ରକାର ଥିଲା, ଫିର୍ ବି ଆମେ ଭିଡ଼ ଭିତରେ ପଶି ଯାଇକି ଜଗା ଦର୍ଶନ କଲୁ। ଜଗା ଦର୍ଶନ କରି ଆସିଲା ପରେ ପୂର୍ବିକ ଟିକେ ଆମର ଫ୍ରୁଟି ପିଇକି ଡ୍ରେସ୍ ପତ୍ର ଗିରାଗିରି ଯାହା କରିଦେଇଥିଲା, ଛାଡ଼ ଛାଡ଼, ତା ଅବସ୍ଥା କହିଲେ ନ ସରେ। जय जगन्नाथ। हम लोग अभी फरीदाबाद बसी है। ଜଗାକୁ ଦେଖି ସାରି ରଥ ପାଖରେ ଫଟୋ ଉଠେଇ ଦେଇଥିଲୁ। ଭଗବାନଙ୍କ ଦୟାରୁ ଆଜି ସବୁ ଭଲରେ ଭଲରେ ହେଇଗଲା। ଘରକୁ ପହଞ୍ଚିଲା ବେଳକୁ ରାତି 11:30, 12ଟା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।